निर्वाचनी समय रे नेता माने किभली भाबरे प्रचार करचंती साधारण जनतांक निकट रे कोन सब प्रतिश्रुति रखुचंती एहा को परखिबा पई आमे आज आसी पहुंची छु बरगढ़ रे। गंधमार्थन आंदोलन रु एही नेतांकर सृष्टि ग्रासरूट वर्कर रु जनप्रतिनिधि अन्नदातांक पई राजरास्ता रे आंदोलन करथुबा व्यक्ति हेउचंती भारतीय जनता पार्टी रो बरगढ़ लोकसभा प्रार्थी प्रदीप पुरोहित। 24 ବର୍ଷର ଗୋଟେ ଦୁର୍ନୀତିଗ୍ରସ୍ତ ସରକାରର ବିରୁଦ୍ଧରେ ଓଡ଼ିଶାରେ ଜନମତ ଅଛି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ମ୍ୟାଜିକ୍ କ୍ଷିପ୍ର ଗତିରେ ଚାଲିଛି ଏବଂ ଷ୍ଟ୍ରାଟେଜି ସେ ଦିଗରେ ଆମେ ବିବାହ କରୁଛୁ। ଷଡ଼ଯନ୍ତ୍ର କିଏ କରୁଛି? ଷଡ଼ଯନ୍ତ୍ର ଦୁଇ ଜଣ କରିଛନ୍ତି ଏଥିରେ ଏଥିରେ ପାଣ୍ଡିଆନ ଏବଂ ଟୁକୁରି ସାହୁ ଦୁଇ ଜଣ ମିଶିକି ପଦ୍ମପୁର ଷଡ଼ଯନ୍ତ୍ରକୁ ଜିଲ୍ଲା କଲେଣି ଏବଂ ନବୀନ ବାବୁ ସେ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ଭିତରେ ଓଡ଼ିଆର ପୁଅ କେହି ରହିବେ ନାହିଁ ଯିଏ ନେତୃତ୍ୱ ନେବ ଏ ମାଟିର ପୁଅ ନେତୃତ୍ୱ କିଏ ନଉଛି ଏବଂ ନେତୃତ୍ୱ ନେବ ଗୋଟେ ତାମିଲରୁ ଆସିକିରି ଏ ରାଜ୍ୟକୁ ଚଲେଇବ ଏବଂ ଯେଉଁମାନେ ମନ୍ତ୍ରୀ ବିଧାୟକ ଯାହାକୁ ଭୋଟ ଦେବେ ଲୋକେ ସେମାନେ ବୁଚକା ବୋହିକି ତାଙ୍କ ପଛରେ ଚୌକି ଧରିକି ଯିବେ। ଲୋକେ ଜାଣିଲେଣି ନବୀନ ବାବୁ ତ ଆଉ ଚଲଉନାହାନ୍ତି ଓଡ଼ିଶା ରାଜ୍ୟ, ପୁଣି ଖାଦାନ ଲୁଟ କରିବାର ଯେଉଁ ଷଡ଼ଯନ୍ତ୍ର ଚାଲିଛି ନବୀନ ବାବୁକୁ ତାଲି ପିଟ ବୋଲି ପାଣ୍ଡିଆନ କହିଲେ ସେ ତାଲି ପିଟୁଛନ୍, ନବୀନ ବାବୁକୁ ହସି ଦିଅନ୍ତୁ ବୋଲି ହସି ଦେଉଛନ୍ତି, ନବୀନ ବାବୁକୁ ହାଲ ହାତ ହଲେଇ ଦିଅନ୍ତୁ ବୋଲି ହାତ ହଲେଇ ଦେଉଛନ୍ତି, ନବୀନ ବାବୁକୁ ଦସ୍ତଖତ ଦିଅ ବୋଲି ଦସ୍ତଖତ ଦେଉଛନ୍ତି। ଲୋକେ ଜାଣିଲେନି ସେଥିପାଇଁ ତାମିଲ ଶାସନ ତ ଓଡ଼ିଶାରେ ଚଳିବ ନାହିଁ। ନେତାଙ୍କ ସହ ଦିନଟିଏ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସହ ଆଜି ରାତି 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।